ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ଭାଇରାଲ ହେପାଟାଇଟିସ୍ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ 28 ଜୁଲାଇରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଏ। ଏଥର ଚଳିତ ବର୍ଷର ଥିମ୍ ରହିଛି ହେପାଟାଇଟିସ୍ ଅପେକ୍ଷା କରିପାରିବା ନାହିଁ। ଜଣେ ହେପାଟାଇଟିସ୍ ସମ୍ବନ୍ଧୀୟ ରୋଗରେ ପ୍ରତି 30 ସେକେଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଉଥିବା ବେଳେ COVID-19 ସଙ୍କଟରେ ମଧ୍ୟ ଆମେ ଭାଇରାଲ ହେପାଟାଇଟିସ୍ ଉପରେ କାର୍ଯ୍ୟ କରିବାକୁ ଅପେକ୍ଷା କରିପାରିବୁ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ପକ୍ଷରୁ କୁହାଯାଇଛି।